सबुठी चली पीसी कारबार बिना लांच रे एठी किछु हुनी पंचायत रो कनिष्ठ जंत्री को ठारु आरंभ करी पुलिस बाबू समस्त को दरकार लांच केउठी बिल कराई दवा पाई जेई लांच मागुछंती तो आउ केउठी लांच मागुछंती पुलिस बाबू गत जून 25 रे होइतिबा एक चोरी केस रे खुंटुणी अंचल रु रमेश चंद्र सतपति को कुरुणी छाटिया पुलिस थाना रे अटक रखिथिला चोरी संदेह रे 5 दिन तळु घर उठाई आनिबा परे परिवार लोके थानार द्वारस्थ होइथिले तबे तांकु छाडिबा पई थाना स्टाफ 50,000 टका दाबी करथिले तबे व्यक्ति को पत्नी 30,000 जोगाड़ करी थानार कर्मचारी को फोन करथिले किंतु टका न दे परिबारु स्वामी को कोर्ट पठाई देथिबा स्त्री अभिजोग आनिछुती सेपटे एहाकु खंडन करिछुती थाना अधिकारी विजय कुमार बीसी नौटा फोन करी कहले कहले आउ तमें 25,000 टाँग धरिकी आस आउ तुम स्वामी की काली छाड़ी देबु तार मु कहली सार 25,000 टाँग हो पारनी 15,000 टाँग सार कहले 15,000 टाँग हेनी 50,000 टाँग दे कह ना सार 50,000 दे पारिनी टाँचा 30,000 मुझे जो आडजस्ट करके आपको देवी ना हौ तु संध्या 6टे दस्खत फस्खत मारिकी जा संध्या 6टा 30,000 टाँग धरिकी आसबू सारे आउ 30,000 1,000 टाँग कम है सार आनी पारे बहुत चेष्टा कली आप क्षमा कर ନାଇଁ ସେ ଜିନିଷ ସମ୍ପୂର୍ଣ୍ଣ ମିଛ ପ୍ରକୃତରେ ଆମେ ଯେଉଁ ବାପୁନି ଶତପଥୀକୁ ଆରେଷ୍ଟ କରିଥିଲୁ ତାକୁ ଇଣ୍ଟରୋଗେସନ ପାଇଁ ଆମେ ରଖିଥିଲୁ ତାପରେ ଶେଷରେ ସେ କନଫେସ୍ କଲା ଯେ ଆମର 25/6/2020ରେ ଯେଉଁ ଲିଙ୍ଗାପଦା ରାସ୍ତାରେ ହେଇଥିଲା ରୋବରି 4,00,000 ଲୁଟ୍ ହେଇଥିଲା ଗୋଟେ ଘରୋଇ ଗାଡ଼ିବାଲାଠୁ ସେଥିରେ ସେ ଏବଂ ଅନ୍ୟ 3 ଜଣ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଯିଏ ଯଦି ଆମର ସେମିତି ତା ସହିତ ପଇସାପତ୍ର କଥାବାର୍ତ୍ତା ହେଇଛି କିମ୍ବା ତାକୁ ପଇସା ଦେବାର କୌଣସି ଅଭିଯୋଗ ଆସେ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ ଏବଂ ଥାନାରେ ଆକ୍ସନ୍ ହେବ ସେହିପରି ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଇ ବିବାଦରେ ମୟୂରଭଞ୍ଜ ନୁଡୁପୁର ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ବୈଦ୍ୟନାଥ ମୁର୍ମୁ ଭର୍ମି କମ୍ପୋଷ୍ଟ ତିଆରି କରି ବିଲ୍ ପାଇଁ ଯାଇଥିଲେ ନୁଡୁପୁର ଗାଁର ପ୍ରଶାନ୍ତକରଣ ହେଲେ 1,000 ଟଙ୍କା ମାଗିଲେ ସରକାରୀ ବାବୁ ଆଉ ଏ ହେଉଛି ଲାଞ୍ଚ ମାଗିବାର ଦୃଶ୍ୟ କିପରି କନିଷ୍ଠ ଯନ୍ତ୍ରୀ ଜଣକ ନିଜ ପାଇଁ 500 ଟଙ୍କା ଓ ମ୍ୟାଡାମଙ୍କ ପାଇଁ 500 ଟଙ୍କା ଲାଞ୍ଚ ମାଗିବା ସହ ଟଙ୍କା ନେଇ ପକେଟରେ ପୁରାଇ ଦେଉଛନ୍ତି ଯାହାକୁ ନିଜ କ୍ୟାମେରାରେ କଏଦ କରିଥିଲେ ଲାଞ୍ଚର ଶିକାର ହୋଇଥିବା ନୁଡୁପୁର ଗାଁର ପ୍ରଶାନ୍ତ କରଣ ତେବେ କେବଳ ପ୍ରଶାନ୍ତ ନୁହେଁ ଏଭଳି ଅନେକ ଲୋକଙ୍କୁ ଟଙ୍କା ମାଗି କନିଷ୍ଠ ଯନ୍ତ୍ରୀ ହଇରାଣ କରୁଥିବାର ଅଭିଯୋଗ ହୋଇଛି ଭାଇରାଲ ଭିଡିଓକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବେତନଟିର ଭବାନୀ ଶଙ୍କର ପରିଡ଼ା ବେତନଟି ଭିଡିଓକୁ ଲିଖିତ ଅଭିଯୋଗ କରିଛନ୍ତି ସେପଟେ ଜିଲ୍ଲା ପ୍ରଶାସନ ରିପୋର୍ଟ ମାଗିଲେ ତଥ୍ୟ ଦେବୁ ବୋଲି କହିଛନ୍ତି ବେତନଟି ଭିଡିଓ ଭର୍ମି କମ୍ପୋଷ୍ଟ ସେଟା କଲା ପରେ ସେ ତ ଦେଖତେ ବି ଭଲ ଆସିଲେ ନାହିଁ ତ ଯଦି ବି ଦେଖି ସାରିଲା ପରେ ତାପରେ ମୋ ପାଖରୁ ମୋ ବିଲ୍ଟା କଲେନି ବହୁତ ଘୋରେଇଲେ ଘୋରେଇଲା ପରେ ଜଣକା ଥ୍ରୋରୁ ସେ କହି ପଠାଇଲେ ଯେ ପଇସା 1,000 ଟଙ୍କା ନେବେ ଯାଇକି ବିଲ୍ ହେବ ତେଣୁ 1,000 ଟଙ୍କା ଯାଇକି ଦେଲି ବିଲ୍ କଲି ତ ୟା ଉପରେ ତ ପ୍ରଶାସନ କୌଣସି କାହିଁ ପଦକ୍ଷେପ ନେଇନାହିଁ ବେତନଟି ବ୍ଲକର ଜେଇ ବୈଦ୍ୟନାଥ ମୁର୍ମୁ ନଡ଼ପୁର ପଞ୍ଚାୟତର ମୋର ଜଣେ ସାଙ୍ଗ ପ୍ରଶାନ୍ତକରଣର ଗୋଟେ ଭୂମି କମ୍ପୋଷ୍ଟ ଖତ କାଣିଆ ହୋଇଥିଲା ସେ ଖତ କାଣିଆ ପାଇଁ ସେ ଯେତେବେଳେ ବିଲ୍ ପାଇଁ ବାରମ୍ବାର ଦୌଡ଼ିଲା ତାକୁ ପ୍ରାୟ 5 ମାସ ପାଖାପାଖି ଦୌଡ଼ିଲେ ବିଲ୍ ଦେଲେ ନାହିଁ ତାପରେ ତାକୁ ଜଣକା ମାଧ୍ୟମରେ ଖବର ପଠାଇଲେ ଯେ 1,000 ଟଙ୍କା ଦେଲେ ବିଲ୍ ହେବ ସିଏ ଯେତେବେଳେ 1,000 ଟଙ୍କା ଦେବା କଥା ଚିନ୍ତା କଲା ବା ମୋ ସାଙ୍ଗରେ ଆଲୋଚନା କଲା ଏମିତି 1,000 ଟଙ୍କା ମାଗୁଛନ୍ତି 1,000 ଟଙ୍କା ଦେବା ପାଇଁ ପଡ଼ିବ ସେତେବେଳେ ମୁଁ ତାକୁ କହିଥିଲି ଯଦି 1,000 ଟଙ୍କା ଦେବ ତାହେଲେ ତା ପ୍ରମାଣ ରଖିବା ପାଇଁ ଭିଡ଼ିଓ ଗୋଟେ କରି ଆଣିବ ଅନ୍ୟ ସରକାରୀ ଅଫିସରମାନଙ୍କୁ ଜଣାଇଲୁ ଯେ ଏମିତି ଏମିତି ହେଉଛି ଭିଡ଼ିଓ ମୁଁ କଲେକ୍ଟର ଫଲେକ୍ଟର ସମସ୍ତଙ୍କୁ ପଠାଇଥିଲି କିନ୍ତୁ କୌଣସି ରେସ୍ପନ୍ସ ମିଳିଲା ନାହିଁ ନ ମିଳିଲା ଫଳରେ ମୁଁ ତାକୁ ବାଧ୍ୟ ହୋଇକି ସୋସିଆଲ ମିଡ଼ିଆ ଛାଡ଼ିଲି ଡିଷ୍ଟ୍ରିକ୍ଟ ଲେଭେଲ୍ର ଯଦି ଗୋଟେ କିଛି ଇନକ୍ୱାରି ପାଇଁ ଯାହାବି ଆମେ ସେ ଅନୁସାରେ ତାକୁ ଗୋଟେ ଇନକ୍ୱାରି ରିପୋର୍ଟ ଦେବା ଆଉ ସେ ଆଉ ଡିଷ୍ଟ୍ରିକ୍ଟରୁ ମୁଁ ବୁଝିଥିଲି ଇନକ୍ୱାରି ପାଇଁ ଦେବେ ହେଲେ ଆମେ ତାକୁ ଇନକ୍ୱାରି ରିପୋର୍ଟ ଗୋଟେ ଦେବା କ'ଣ ଆମେ କେଉଁ ଗୋଟେ
ରାଜ୍ୟରେ ପ୍ରଶାସନ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ 5G ଓ ମୋ ସରକାର ପରି ବିଭିନ୍ନ ଯୋଜନା ଲାଗୁ କରିଛନ୍ତି, କିନ୍ତୁ ଏବେ ବି ବିଭିନ୍ନ ବିଭାଗରେ ସକ୍ରିୟ ଅଛନ୍ତି ଏଭଳି ଦୁର୍ନୀତିଖୋର ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ସହ ସୁଶାନ୍ତ ସାଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ।